ଅଲେଖ ମହିମା ଶରଣମ୍। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆ ଗ୍ରାମରେ ମହାମାରୀ କରୋନା ରୋଗରୁ ମୁକ୍ତି ପାଇବା ପାଇଁ ଅଖଣ୍ଡ ଓ ବ୍ରହ୍ମଧ୍ୱନି ସାଧୁ ସନ୍ତଙ୍କ ଦ୍ୱାରା ସ୍ଥାପନ ହୋଇଯାଇଛି। ଏଥିରେ ସାଧୁ ଦୟାନିଧି ବାବା ଓ ଭକ୍ତ ଆନନ୍ଦଚନ୍ଦ୍ର ବେହେରା, ହଳଧର ନାୟକ, କୀର୍ତ୍ତନ ଚରଣ ନାୟକ, ମୋହନ ମହାନ୍ତ, ଗିରିଧର ମହାନ୍ତ, ମଙ୍ଗଳୁ ମହାନ୍ତ, ମୁକୁନ୍ଦ ମହାନ୍ତ, ସୁକଦେବ ମହାନ୍ତ, ସଞ୍ଜୟ ବାରିକ, ଯୋଗଳ ମହାନ୍ତ, ଲୋକନାଥ ବେହେରା, ଲକ୍ଷ୍ମଣ ପାତ୍ର ଗ୍ରାମର କର୍ମକର୍ତ୍ତାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।